ବାତ୍ୟା ଓ ବନ୍ୟା ପରି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼ି ପାରୁଥିବା ବିଜୁଳି ସରବରାହର ବ୍ୟବସ୍ଥା ପାଇଁ ଉପକୂଳ ଓଡ଼ିଶାର ସ୍ୱପ୍ନ ଖୁବ୍ ଶୀଘ୍ର ସାକାର ହେବାର ସମ୍ଭାବନା ଦେଖାଦେଇଛି। ଏବେ ସାରା ଓଡ଼ିଶାରେ ଆଶାର ସଞ୍ଚାର ହୋଇଛି। ମୋଦି ଓଡ଼ିଶା ଛାଡ଼ିବାର 12 ଘଣ୍ଟା ନ ପୂରୁଣୁ ଏ ଆଶା ପୂରଣ ହେବ ତାର ସ୍ପଷ୍ଟ ସୂଚନା ମିଳିଛି। ମୋଦି ହେ ତ ମୁମକିନ୍ ହେ, ମାନେ ମୋଦି ଅଛନ୍ତି ତ ସବୁ ସମ୍ଭବ। ଏହି ସ୍ଲୋଗାନ ବାସ୍ତବତାର ଅନୁଭୂତି ଦେବାର ସ୍ପଷ୍ଟ ସୂଚନା ମିଳିଛି। ୟସ୍ ବାତ୍ୟାର କ୍ଷୟକ୍ଷତିର ଆକଳନ କରିବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ସମୀକ୍ଷା କଲେ। ମୁଖ୍ୟମନ୍ତ୍ରୀ ତତ୍କାଳୀନ ସହାୟତା ବଦଳରେ ଦୀର୍ଘସ୍ଥାୟୀ ବତାସ ଲଢ଼େଇ ଭିତ୍ତିଭୂମି ନିର୍ମାଣର କଲେ ଅନୁରୋଧ। ବିଶେଷ ଭାବେ ମାଟି ତଳେ ବିଜୁଳି ସରବରାହ ବ୍ୟବସ୍ଥା ବୈଜ୍ଞାନିକ ଆଧାରରେ ନିର୍ମାଣ କରିବା ପାଇଁ ରଖିଲେ ଅପେକ୍ଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କହିଲେ, ଦୁର୍ବିପାକ ଲଢ଼େଇର ଭଲ ଭିତ୍ତିଭୂମି ଓଡ଼ିଆ ଲୋକଙ୍କର ଦୀର୍ଘ ଦିନର ଆକାଂକ୍ଷା। ସେ କହିଲେ, ମୋଦି ସରକାର ଓଡ଼ିଆ ଲୋକଙ୍କର ଏହି ଅପେକ୍ଷାକୁ ପୂରଣ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇଦେବ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ପହଞ୍ଚିଛନ୍ତି କି ନାହିଁ, ଭାରତ ସରକାରଙ୍କ ଶକ୍ତି ବିଭାଗ ସଚିବ ଡାକିଲେ ଜରୁରୀ ବୈଠକ। ଶକ୍ତି ମନ୍ତ୍ରଣାଳୟ ଓ ଆନୁଷଙ୍ଗିକ କ୍ଷେତ୍ରର ବରିଷ୍ଠ ଅଧିକାରୀମାନେ ନେଲେ ବଡ଼ ନିଷ୍ପତ୍ତି। ସମୁଦ୍ର କୂଳଠାରୁ 20 କିଲୋମିଟର ଓ ଏହା ପରେ ଆଉ 40 କିଲୋମିଟର, ଏମିତି ମୋଟରେ ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ ବିଜୁଳି ଭିତ୍ତିଭୂମି ନିର୍ମାଣର ନେଲେ ବଡ଼ ନିଷ୍ପତ୍ତି। ମାନେ ଓଡ଼ିଶାର ଅପେକ୍ଷା ଅନୁସାରେ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ସମୁଦ୍ରରୁ 60 କିଲୋମିଟର ପର୍ଯ୍ୟନ୍ତ ମାଟି ତଳେ ବିଜୁଳି ସରବରାହ ବ୍ୟବସ୍ଥା ହେବ, ଯାହାଦ୍ୱାରା ଯେତେ ବଡ଼ ବାତ୍ୟା ହେଲେ ବି ବିଜୁଳି ଭିତ୍ତିଭୂମି ଆଉ ଦୋହଲିବ ନାହିଁ। ବାତ୍ୟା ସମୟରେ ବା ବାତ୍ୟା ପରେ ପରେ ବିଜୁଳି କଟିଯିବାର ଯେଉଁ ଚିରାଚରିତ ବ୍ୟବସ୍ଥା ଥିଲା ତାହାର ଅନ୍ତ ଘଟିବ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେନ୍ଦ୍ର ଶକ୍ତି ବିଭାଗର ଏହି ଶୁଭ ସୂଚନାର ଟ୍ୱିଟ୍ ପରେ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା, ଓଡ଼ିଶାର ଅନୁରୋଧ ବତାସ ଲଢ଼େଇ ଶକ୍ତି ଭିତ୍ତିଭୂମିକୁ ତୁରନ୍ତ ଗ୍ରହଣ କରିଥିବାରୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ। ବାତ୍ୟାର ସୁପରିଚାଳନା କେବଳ ବାତ୍ୟା ଆସିଲେ ସାଇକ୍ଲୋନ୍ ସେଲ୍ଟରକୁ ବୋହିନେବା ନୁହେଁ, ଓଡ଼ିଶା ଭଳି ସମୁଦ୍ରକୂଳିଆ ରାଜ୍ୟକୁ ବାତ୍ୟା ଆସିବ, ଏହା ଧ୍ରୁବ ସତ୍ୟ। ମାତ୍ର ମୁଣ୍ଡ ଉପରେ ପକ୍କା ଘର ଓ ବତାସ ଲଢ଼େଇ ଭିତ୍ତିଭୂମି ଥିଲେ ଜୀବନ ଯେମିତି ଚାଲୁଥିଲା ସେମିତି ଚାଲିବ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।